କଳା ଓ ସଂସ୍କୃତିର ଜିଲ୍ଲା ମୟୂରଭଞ୍ଜ। ମୟୂରଭଞ୍ଜ ଇତିହାସରେ ଅନେକ ତଥ୍ୟ ଓ ଲୋକନୀୟତା ଲୁଚି ରହିଛି। ଏହି ଜିଲ୍ଲାର ଚର୍ଚ୍ଚିତ ଇତିହାସର ମୁଖାସାକ୍ଷୀ ମୟୂରଭଞ୍ଜ ରାଜପ୍ରସାଦ। ମୟୂରଭଞ୍ଜ ମହାରାଜାଙ୍କ ଅତ୍ୟଧିକ ସଜ୍ଜିତ ସ୍ଥାନ ହେଉଛି ଏହି ରାଜପ୍ରସାଦ, ଯାହାକି ଅତୀତର ବିରଳ ଇଞ୍ଜିନିୟରିଂ ଶୈଳୀ ଓ ସ୍ଥାପତ୍ୟର ଉତ୍କର୍ଷତାକୁ ଦର୍ଶାଉଛି। ରାଜପ୍ରସାଦର ପ୍ରଥମ ପର୍ଯ୍ୟାୟ ନିର୍ମାଣ ମହାରାଣୀ ସୁମିତ୍ରା ଦେବୀଙ୍କ ଦ୍ୱାରା 1804 ମସିହାରେ ଆରମ୍ଭ ହୋଇଥିଲା। ପର୍ଯ୍ୟାୟ ବିକାଶ କ୍ରମେ ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓଙ୍କ ରାଜକୀୟ ସମୟରେ ଜଟିଳ ଡିଜାଇନ ସହିତ ଏହାର ମହିମା ବୃଦ୍ଧି ପାଇଥିଲା। ରାଜଭବନର ପ୍ରତ୍ୟେକ ସ୍ତମ୍ଭ ମେରିକ ଓ କରିନ୍ଥିଆନର ମିଶ୍ରଣ ଏବଂ ଏହା ସହିତ ଗ୍ରୀକ ଓ ଭିକ୍ଟୋରିଆ ସ୍ଥାପତ୍ୟର ମିଶ୍ରଣ ମଧ୍ୟ ରହିଅଛି। ଶାସ୍ତ୍ରୀୟ ପାଶ୍ଚାତ୍ୟ ଶୈଳୀରେ ଏହା ଏକ ଇଟା ନିର୍ମିତ ଦୁଇ ମହଲା ବିଶିଷ୍ଟ ସଞ୍ଚରଣ। ଏହି ରାଜପ୍ରସାଦ ନିର୍ମାଣରେ ଚୂନ ମର୍ଚର ବ୍ୟବହାର କରାଯାଇଥିଲା। ରାଜପ୍ରସାଦରେ 126ଟି କୋଠରୀ ରହିଅଛି। 1908 ମସିହାରେ ମହାରାଜାଙ୍କ ଶାସନ କାଳରେ ବକିଂହାମ ପ୍ୟାଲେସ ସଦୃଶ ପ୍ରାସାଦର ସମ୍ମୁଖ ଭାଗ ନିର୍ମିତ କରାଯାଇଥିଲା। ସ୍ଥାନୀୟ ଲୋକମାନେ ଏହି ରାଜପ୍ରସାଦକୁ ରାଜାବାଡ଼ି ବୋଲି ସମ୍ବୋଧନ କରନ୍ତି। ରାଜପ୍ରସାଦର ପ୍ରତ୍ୟେକ କବାଟ କାଠ ଦ୍ୱାରା ନିର୍ମିତ। ରାଜପ୍ରସାଦଟି ସବୁଜ ଭୂମି ଦ୍ୱାରା ଘେରି ରହିଛି। ରାଜସ୍ନାନ ଘାଟର ପ୍ରତ୍ୟେକ କାନ୍ଥକୁ ଦର୍ପଣରେ ସଜ୍ଜିତ କରାଯାଇଥିଲା, ଯାହା ପୂର୍ବ ସ୍ନାନ ଘାଟକୁ ଆଲୋକିତ କରୁଥିଲା, ଯାହାଦ୍ୱାରା ସୂର୍ଯ୍ୟ କିରଣ ପ୍ରତିଫଳିତ ହୋଇଥାଏ। ଇଞ୍ଜିନିୟରିଂର ଏହି ଚମତ୍କାର ନମୁନା ମାତ୍ର ସ୍ୱଳ୍ପ ସମୟର ଥିଲା। ଯେତେବେଳେ ଏହି ରାଜପ୍ରସାଦ ସରକାର ଗ୍ରହଣ କରିନେଲେ, ପୁଷ୍କରିଣୀଟିକୁ କାଠ ଦ୍ୱାରା ବନ୍ଦ କରିଦିଆଯାଇଥିଲା। 1960 ମସିହାରେ ରାଜଭବନକୁ ସ୍ଥାନାନ୍ତରିତ କରାଯାଇ ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟ ଖୋଲାଯାଇଥିଲା। ସେହି ପୁଷ୍କରିଣୀର କାଠ ଚଟାଣରେ ଲାଇବ୍ରେରୀରେ ପରିଣତ ହୋଇଥିଲା। ମୁଖ୍ୟ କଲେଜ ଭବନ ପଛରେ ଏକ ମନ୍ଦିର ଭୁଶୁଡ଼ିବାରେ ଲାଗିଛି। କୁହାଯାଏ, ମୟୂରଭଞ୍ଜ ରାଜପ୍ରସାଦର କୁଳଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିର ରହିଥିଲା, ଯାହା କେବଳ ଭଞ୍ଜ ବଂଶର ଇଷ୍ଟ ଦେବତା ନୁହେଁ, ବରଂ ରାଜ୍ୟ ଦେବତା। କୁହାଯାଏ, ଏଠାରେ ଥିବା ମୂର୍ତ୍ତି ଖିଚିଙ୍ଗର ପୁରୁଣା ପ୍ରାସାଦରୁ ଏଠାକୁ ଅଣାଯାଇଥିଲା। ଏହି ରାଜପ୍ରସାଦରେ ଏବେ ଦୁଇଟି କଲେଜ ମିଶ୍ରଣରେ ପଠନ କରାଯାଉଅଛି। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।